29/12/2021 ମୋ ପାଖକୁ ଗୋଟେ ଚିଠି ଆସିଲା, ମୋ ମେଲ୍କୁ, MIT ଆର୍ଟ ଡିଜାଇନ୍ ଆଣ୍ଡ ଟେକ୍ନୋଲୋଜି ୟୁନିଭର୍ସିଟି ପୁନେ। ସେମାନେ ଲେଖିଲେ, ଅନରେବଲ୍ ମିଷ୍ଟର ପ୍ରଶାନନ୍ଦ ଜୀ, ମେମ୍ବର ଅଫ୍ ରାଜ୍ୟସଭା ଭୁବନେଶ୍ୱର ଓଡ଼ିଶା, ଦିସ୍ ଇଜ୍ ରିଗାର୍ଡ଼ିଂ କନ୍ଫରିଂ ଅଫ୍ ଦି ଅନରାରୀ ଡିଗ୍ରୀ ଅଫ୍ ଡକ୍ଟର ଅଫ୍ ଲେଟର୍ସ ଦ୍ୟାଟ୍ ଇଜ୍ ଡିଲିଟ୍ ଅନ୍ ୟୋର୍ ଗୁଡ୍ ସେଲ୍ଫ ଇନ୍ ଡ୍ୟୁ ରେକଗ୍ନିସନ୍ ଅଫ୍ ୟୋର୍ ମୋଷ୍ଟ ଡିଷ୍ଟିଙ୍ଗୁଇଷ୍ଡ କ୍ୟାରିୟର୍ ଆଜ୍ ଆନ୍ ଏମିନେଣ୍ଟ ଆଣ୍ଡ ଲିଜେଣ୍ଡାରୀ ଆକ୍ଟର ଡିରେକ୍ଟର ରାଇଟର ଆଣ୍ଡ ଫିଲ୍ମ ମେକର ଫ୍ରମ୍ ଓଡ଼ିଶା ଇଣ୍ଡିଆ ଅଫ୍ ହୋଲ୍ଡିଂ ଦି ହାଇଏଷ୍ଟ ଟ୍ରାଡିସନ୍ସ ଅଫ୍ ଦିସ୍ ଏକ୍ସଟ୍ରିମ୍ଡ ପ୍ରଫେସନ୍ ଫାଇନାଲି ସାଇଟ୍ସ ହାଭିଂ ଦି କଣ୍ଟ୍ରିଜ୍ ମୋଷ୍ଟ ରେକଗ୍ନାଇଜ୍ ଡିଜାଇନ୍ ଇନଷ୍ଟିଚ୍ୟୁଟ୍ ଆଣ୍ଡ ଦି ଫାଇନେଷ୍ଟ ମ୍ୟୁଜିକ୍ ଏକାଡେମୀ ଅପରେଟିଂ ଅଣ୍ଡର ଦି ଚେୟାରପର୍ସନ୍ ଅଫ୍ ଭାରତ ରତ୍ନ ଶ୍ରୀମତୀ ଲତା ମଙ୍ଗେସ୍କର ଜୀ, MIT ADT ୟୁନିଭର୍ସିଟି ହାଜ୍ ଦି ୱାର୍ଲ୍ଡସ୍ ଲାର୍ଜେଷ୍ଟ ପିସ୍ ଡୋମ୍ ଅନ୍ ଇଟ୍ସ କ୍ୟାମ୍ପସ୍। ସେ ଏଇଥିରେ ମୋତେ ଅନୁରୋଧ କରିଥିଲେ ଏବଂ ମୁଁ ମଧ୍ୟ ମୋର ସମ୍ମତି ଜଣାଇଥିଲି, ଏବଂ ତାହା 9 January ହେବ ବୋଲି ସୂଚାଇଥିଲେ, ଏବଂ 9 ଦିନ ମୁଁ ଯାଇଥିଲି ଏବଂ ସେଠି ମୋତେ ଏ ଡିଲିଟ୍ ମିଳିଲା। ଆପଣମାନେ ସମସ୍ତେ ଜାଣନ୍ତି, 1959 ଯେତେବେଳେ ମୁଁ ସ୍କୁଲରେ ପଢ଼ୁଥିଲି ସେତେବେଳଠୁ ମୁଁ ଦଶରଥନାଙ୍କଠୁ ଆରମ୍ଭ କରିକି ଚଳଚ୍ଚିତ୍ରରେ କରିଚାଲିଛି। ପରେ ପରେ 60, 70, 80, 90 80, 90 ଏବଂ 21 ଏଇ ଯେଉଁ 2021 ସେଥିରେ ମଧ୍ୟ ବି ମୁଁ 8/12/2008-2012 ଚଳଚ୍ଚିତ୍ର ସବୁ ନିର୍ମାଣ କଲି। ଏବେ ସୁଦ୍ଧା ମୋର ସ୍କ୍ରିପ୍ଟ ଲେଖା ଚାଲୁଅଛି, ଏବେ ସୁଦ୍ଧା ମୁଁ ଚଳଚ୍ଚିତ୍ରର ଭଲମନ୍ଦ ବୁଝାବୁଝି କରୁଛି, ଏବେ ସୁଦ୍ଧା ମୋର ପ୍ରାଣରେ ମୋର ଇଚ୍ଛାରେ ଏତିକି ଅଛି ଯେ ଓଡ଼ିଆ ଚଳଚ୍ଚିତ୍ର କେମିତି ବଞ୍ଚି ରହୁ। ତେଣୁ ସେ ଦୃଷ୍ଟିରୁ ମୋତେ ଯେତେବେଳେ ଏତେ ବଡ଼ ପ୍ରେଷ୍ଟିଜିୟସ୍ ସମ୍ମାନ ମିଳିଲା, ମୁଁ ବହୁତ ଖୁସି ଆନନ୍ଦିତ, ଏବଂ ସେହି କଥା ଆପଣମାନଙ୍କ ଜରିଆରେ ସାରା ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ଖବର ଦେବା ପାଇଁ, ଜଣାଇବା ପାଇଁ ଏବଂ ଏ ଆନନ୍ଦରେ ସହଭାଗୀ ହେବା ପାଇଁ ମୁଁ ଆପଣମାନଙ୍କୁ ଡାକିଥିଲି। ଆପଣଙ୍କ ବିଷୟରେ ବି ନୂଆ ପିଢ଼ି ଅଧିକ ଜାଣିବା ଉଚିତ। ଆପଣ ବହୁତ ଲିଜେଣ୍ଡାରୀ କଳାକାର ଓଡ଼ିଶା ଲୋକ ଜାଣନ୍ତି, ନୂଆ ପିଢ଼ିଙ୍କ ପାଇଁ ଆଟ୍ଲିଷ୍ଟ ଆପଣ କେତେ ବର୍ଷର ସ୍ପ୍ୟାନ୍ ଚାଲିଲା, ତାପରେ ପଲିଟିକ୍ସ ଆସିଲେ, ଟିକେ ମୁଖ୍ୟ କଥା ଧାଡ଼ି ଆପଣ ବିଷୟରେ ଟିକେ କୁହନ୍ତୁ। ନା, ମୋ ବିଷୟରେ ଯଦି ଜାଣିବାକୁ କିଛି ଅଛି ପ୍ରଶ୍ନ କୁହନ୍ତୁ। ପର୍ଟିକୁଲାରଲି ଆପଣ ଫିଲ୍ମରେ ବେଶୀ ସନ୍ତୋଷ ପାଉଥିଲେ ନା ମୁଁ ଯେତେବେଳେ ଯେଉଁଠି ବି ଜୀବନବ୍ୟାପୀ ସାଧନା ପାଇଁକି ସମ୍ମାନ ପାଏ, ସବୁବେଳେ ଏ ଗୋଟିଏ ପ୍ରଶ୍ନ ଆସେ, ଆପଣ କେଉଁଥିରେ ଶାନ୍ତି ପାଉଛନ୍ତି, ଚଳଚ୍ଚିତ୍ରରେ ନା ରାଜନୀତିରେ? ମୁଁ ସବୁବେଳେ ଗୋଟିଏ କଥା କହିଆସେ ଯେ ମୁଁ ଚଳଚ୍ଚିତ୍ର ହେଉଛି ମୋର ଜୀବନ, ଚଳଚ୍ଚିତ୍ର ହେଉଛି ମୋର ପ୍ରେରଣା, ଚଳଚ୍ଚିତ୍ର ହେଉଛି ମୋର ଅଲ୍ଟିମେଟ୍ ଜୀବନର ଲକ୍ଷ୍ୟ ଥିଲା, ଏବଂ ସେଇଟା ମୋର ପ୍ୟାସନ୍ ବି ଥିଲା। ତେଣୁ ସେ ପ୍ୟାସନ୍ ଲକ୍ଷ୍ୟ ଯେତେବେଳେ ମିଶିଯାଏ ସେଇଟା ହିଁ ସବୁଠାରୁ ପ୍ରିୟ ହୁଏ, ସେଇଟା ହିଁ ମୋ ପାଖରେ ପ୍ରିୟ। ମୁଁ ସେଇ କଥା ମୁଁ ବର୍ତ୍ତମାନ କହିବାକୁ ଯାଉଛି। ବର୍ତ୍ତମାନ ମୁଁ ଦେଖିଲି ଚଳଚ୍ଚିତ୍ର, ବର୍ତ୍ତମାନ ସାରା ଭାରତବର୍ଷରେ ଚଳଚ୍ଚିତ୍ର କରିବାର ଢଙ୍ଗ ବଦଳି ଯାଇଛି। ଏମିତିଆ କହୁଛନ୍ତି ଯେ ଚଳଚ୍ଚିତ୍ର ମାନେ ଏଣ୍ଟରଟେନମେଣ୍ଟ ଆଉ ଏଣ୍ଟରଟେନମେଣ୍ଟ, କିନ୍ତୁ ଏଣ୍ଟରଟେନମେଣ୍ଟ ଗୋଟେ ରିଲେଟିଭ୍ ଟର୍ମ। ଯେଉଁ ଏଣ୍ଟରଟେନମେଣ୍ଟ ମୋତେ ଲାଗୁଛି ସେଇଟା ମୋ ପୁଅକୁ ନ ଲାଗିପାରେ, କିନ୍ତୁ ସମସ୍ତଙ୍କୁ ଭଲ ଲାଗିଲା ଭଳିଆ ଚଳଚ୍ଚିତ୍ର ଯେତେବେଳେ ତିଆରି ହୁଏ ତାକୁ ହିଁ କୁହନ୍ତି ଏଣ୍ଟରଟେନମେଣ୍ଟ। ମୁଁ ସେଇଆ ବୁଝେ, ଆଉ ସେଇଆ ବୁଝେଇବା ପାଇଁକି ମୁଁ ଚେଷ୍ଟା କରୁଛି, ଯେଉଁଥିପାଇଁକି ମୁଁ ଭାବିଲି ଯେ ଭାରତବର୍ଷର ସବୁଠାରୁ ପବିତ୍ର
ଗ୍ରନ୍ଥ ଯେକୌଣସି ଧର୍ମକୁ ନେଇକରି ନୁହେଁ, କୌଣସି ଜାତିକୁ ନେଇକରି ନୁହେଁ, ସାରା ମାନବ ଧର୍ମ ପୃଥିବୀର ଯାହାକୁ ନେଇ ଗ୍ରନ୍ଥ ରଚନା ହୋଇଛି, ସେ ହେଉଛି ଶ୍ରୀମଦ୍ ଭାଗବତ ଗୀତା। ଏବଂ ସେହି ଶ୍ରୀମଦ୍ ଭାଗବତ ଗୀତାକୁ ଫିଲ୍ମ କରିବା ପାଇଁକି ମୁଁ ଆଉ ମୋର ବନ୍ଧୁ ଡକ୍ଟର ବିଜୟ କୁମାର ଦାସ, ଯିଏ ୱାର୍ଲଡ ନୋନ୍ ସ୍ପେସ୍ ସାଇଣ୍ଟିଷ୍ଟ, ଆମମାନେ ନିଷ୍ପତ୍ତି କରିଛୁ ଏବଂ ସେ ଦିଗରେ କାମ ମଧ୍ୟ ଆରମ୍ଭ କରିଛୁ। ବହୁତ କଷ୍ଟ କାମ, ଦୁରୁହ ପଥ। ଶ୍ଳୋକର ଅର୍ଥ ସେ ତ ଠିକ୍ ଅଛି, କିନ୍ତୁ ଲୋକମାନେ ବେଶୀ ସଂଖ୍ୟାରେ ଦେଖିବା ପାଇଁ ତାକୁ ଡ୍ରାମାଟାଇଜ୍ କରିବାକୁ ପଡ଼ିବ, ତାକୁ କାହାଣୀ ଭିତରକୁ ନେବାକୁ ପଡ଼ିବ। ଏବଂ ସେ କାହାଣୀ, ସେ ସ୍କ୍ରିନ୍ ପ୍ଲେ ଠିକ୍ ଭାବରେ ହୋଇପାରିଲେ ନିଶ୍ଚିତ ଭାବରେ ଆମର ଯେଉଁ ଚେଷ୍ଟା, ଇଏ ସଫଳ ହେବ। ବର୍ତ୍ତମାନ ପ୍ରଥମେ ଆଗକୁ ଇଂଲିଶ ଆଉ ହିନ୍ଦୀରେ କରିବୁ, ତାପରେ କଥାବାର୍ତ୍ତା ଚାଲିଛି ଯେ ପୃଥିବୀର ବିଭିନ୍ନ ଦେଶର ଭାଷାରେ ଆକୁ ଡବିଂ କରିକିରି ପହଞ୍ଚିବା ପାଇଁକି। ଏବଂ ଏ ଗୋଟେ ନୂଆ ଟେକ୍ନୋଲୋଜିରେ ଆମେ କରୁଛୁ ତାକୁ, ତାକୁ କହନ୍ତି ଅଗମେଣ୍ଟେଡ୍ ରିଏଲିଟିଜ୍। ସେ ଅଗମେଣ୍ଟେଡ୍ ରିଏଲିଟିଜ୍ର ଟେକ୍ନିକ୍ରେ, ଟେକ୍ନୋଲୋଜିରେ ଆମେ ସେ ଚଳଚ୍ଚିତ୍ରକୁ କରୁଛୁ। ମୋର ବନ୍ଧୁ ଯିଏ ଡକ୍ଟର ବିଜୟ ଦାସ, ଯିଏ ସାଇଣ୍ଟିଷ୍ଟ, ହି ନୋଜ୍ ଭେରି ୱେଲ୍ କି ଅଗମେଣ୍ଟେଡ୍ ରିଏଲିଟିଜ୍ କେମିତି କରାଯାଇପାରେ। ସେ ବନ୍ଧୁ ସିଏ ମୋତେ ସାହାଯ୍ୟ କରୁଛନ୍ତି ସେଥିରେ। ଏବଂ ଆମେ ବିଭିନ୍ନ ଲୋକମାନଙ୍କ ଠାରୁ ଆମକୁ ସାହାଯ୍ୟ କରିବ ବୋଲି ସେମାନେ ପ୍ରତିଶ୍ରୁତି ଦେଇଛନ୍ତି, ଆଉ ଆମେ ଆଗେଇ ଚାଲିଛୁ। ସାର୍, ଓଡ଼ିଶାରେ କଳାର ଉନ୍ନତି ପାଇଁ ଆପଣ ଯେହେତୁ ଏତେ ନଲେଜ୍ ପୁରୁଣା ଅଛି, ରାଜନୀତି ଆଇଲେ ବି, ଆଉ କ'ଣ ଆପଣ ଭାବୁଛନ୍ତି ଖବର ଅଛି? ଓଡ଼ିଶାର କଳାର ଉନ୍ନତି ପାଇଁ ମୁଁ ଯେତେବେଳେ ଚଳଚ୍ଚିତ୍ର ବିଲକୁଲ ହେଉନଥିଲା, 2-3 ବର୍ଷରେ ଗୋଟେ ଚଳଚ୍ଚିତ୍ର ହେଉଥିଲା, ମୁଁ ମୋର ଚାକିରି ବାକିରି ଛାଡ଼ିକିରି ଡେଇଁ ପଡ଼ିଲି ନଈକୁ। ମୁଁ ଡେଇଁ ପଡ଼ିଲି ଏଇଥିପାଇଁ କି ଯେ ମୁଁ ଯଦି କରି ଚଳଚ୍ଚିତ୍ର ନ କରୁଛି, ତାହେଲେ କଳାକାରମାନେ ଆସିବେ କେମିତି ଏଠି, କଳାକାରମାନେ ବଢ଼ିବେ କେମିତି? ତେଣୁ ଯେତେବେଳେ 2-3 ବର୍ଷରେ ଗୋଟେ ଚଳଚ୍ଚିତ୍ର ହେଉଥିଲା, ସେତେବେଳେ ଗୋଲ୍ଡେନ୍ ପିରିୟଡ୍ ଥିଲା ଆମର, 70-80 ଦଶକ ଚଳଚ୍ଚିତ୍ରର ଗୋଲ୍ଡେନ୍ ଏରା। ସେ ଏରାରେ ବହୁ ଚଳଚ୍ଚିତ୍ର ଏକବେଳେ ହେଲା, ଇଣ୍ଡଷ୍ଟ୍ରି ତିଆରି ହୋଇଗଲା, ବହୁତ ଟେକ୍ନିସିଆନ୍ ତିଆରି ହୋଇଗଲେ, ଏତେ ଟେକ୍ନିସିଆନ୍ ତିଆରି ହୋଇଗଲେ ଯେ ସେ ଟେକ୍ନିସିଆନ୍ମାନଙ୍କୁ ନେଇକରି ଗୋଟେ ୟୁନିଅନ୍ କରିବାକୁ ପଡ଼ିଲା, ଯାହା ନାଁ ହେଉଛି ଓମ୍ଟୁଆ, ଓଡ଼ିଶା ମୋସନ୍ ଟେକ୍ନିସିଆନ୍ ପିକ୍ଚର୍ସ ଆସୋସିଏସନ୍। ତେଣୁ କରିବାକୁ ତ ବହୁତ କରିଛି, କିନ୍ତୁ ବହୁତ କଲେ ବି କିଛି ବହୁତ ନୁହେଁ। ଏଇଥିପାଇଁ କି ଯେକୌଣସି କାମ ଆପଣ କରନ୍ତୁ, ଯେକୌଣସି ଦିଗରେ ଆପଣ କାମ କରନ୍ତୁ, ଆପଣ ଯେତେ ବାଟ ନେଇଯିବେ ତା ଆଗକୁ ଆହୁରି ବହୁତ ବାଟ ଥିବ, ନିଶ୍ଚିତ ଭାବରେ ସେ କୌଣସି ସନ୍ଦେହ ନାହିଁ। ଆମେ ଆମର ଯଥାସାଧ୍ୟ, ମୁଁ ତ ଭାବୁଥିଲି ମୋର ଯେତେବେଳେ ପ୍ରଥମ ଚଳଚ୍ଚିତ୍ର କଲି, ଶେଷ ଶ୍ରାବଣ ବେଳେ ମୋତେ 27-28 ବର୍ଷ ହୋଇଥିଲା, ମୁଁ ଭାବୁଥିଲି ମୁଁ ଟାଇମ୍ ମିଲିୟନେୟାର, ମୁଁ ବହୁତ କିଛି କରିଯିବି। ଆଜି 75-80 ବର୍ଷ ବୟସରେ ମୁଁ ଭାବୁଛି ଟାଇମ୍ ଗୁଡ଼ା ଚାଲିଗଲା କେମିତି, ମୋତେ ତ ବହୁତ କାମ ବାକି ଅଛି ଆଗକୁ। ପ୍ରଭୁ ଜଗନ୍ନାଥ ମୋତେ ସହାୟ ହୁଅନ୍ତୁ, ମୋର ଯେଉଁ ଆଶା ଅଛି ତାକୁ ପୂରଣ କରିବା ପାଇଁକି ସେ ମୋତେ ଆଶୀର୍ବାଦ କରନ୍ତୁ। ଶେଷ ଶ୍ରାବଣର ଗୋଟେ ଆମେ ଦେଖ, ଆମେ ଓଡ଼ିଆମାନେ ଆମ ନିଜର ସ୍ୱାଭିମାନକୁ ରକ୍ଷା କରିବାର କଥା, ସ୍ୱାଭିମାନକୁ ରକ୍ଷା କରିବାର କଥା ବୋଲି ମୁଁ କେବେ ଜୀବନରେ ରିମିକ୍ସ ଫିଲ୍ମ ବା ଡବ୍ଡ ଫିଲ୍ମ ମୁଁ କେବେ କରିନି। କିନ୍ତୁ ଏକଥା ହେଇଛି, ମୁଁ ଯେଉଁ ଶେଷ ଶ୍ରାବଣ କରିଛି ତାକୁ ମୁଁ ବାଧ୍ୟ କରିକିରି ରାଜଶ୍ରୀ ଫିଲ୍ମରେ ତାକୁ ହିନ୍ଦୀ କରେଇଛି, ଏଇଟା ହେଉଛି ମୋର ସ୍ୱାଭିମାନ। ତେଣୁ ମୂଳ କଥା ହେଉଛି ଓଡ଼ିଆ ଚଳଚ୍ଚିତ୍ର ବର୍ତ୍ତମାନକୁ ଯଦି ସେଇ ଧରଣର ଚଳଚ୍ଚିତ୍ର ତିଆରି କରାଯାଏ, ସେମିତିଆ ସବଜେକ୍ଟ ନିଆଯାଏ, ସେମିତିଆ କଣ୍ଟେଣ୍ଟସ୍ ନିଆଯାଏ, ତାହେଲେ ଅନ୍ୟ ରାଜ୍ୟର ଚଳଚ୍ଚିତ୍ର
ଯେଉଁ ତିଆରି ହେଉଛି ସେମାନେ ଆମର ସବଜେକ୍ଟ ନେବେ, ଆମଠୁ ସେମାନେ ସବଜେକ୍ଟ ନେବେ, କିନ୍ତୁ ଏପର୍ଯ୍ୟନ୍ତ ଆମେ ତାଙ୍କଠୁ ସବଜେକ୍ଟ ଆଣିଚାଲିଛେ, ଯେଉଁଟା ଅତ୍ୟନ୍ତ ଦୁଃଖର କଥା, ଯେଉଁଥିରେ ମୁଁ ଆଦୌ ଆନନ୍ଦିତ ନୁହେଁ। ସାର୍ ଓଡ଼ିଶାରେ ଯେହେତୁ ବଲିଉଡ଼ର ଯଦି ମାନେ ଆବିର୍ଭାବ କଲାବେଳୁ ଆପଣଙ୍କର ଯୋଗଦାନ ସବୁଠୁ ବଡ଼ ରହିଛି, ବର୍ତ୍ତମାନ ଟାଇମ୍ରେ ଯେମିତି ଓଡ଼ିଶା ଇଣ୍ଡଷ୍ଟ୍ରି ଓଡ଼ିଆ ଇଣ୍ଡଷ୍ଟ୍ରି ଯେଉଁଭଳି ଭାବରେ ଡାଉନ୍ ହେଇଯାଉଛି, ସେ ଜାଗାରେ ବି ଆପଣଙ୍କର ବର୍ତ୍ତମାନର ଆପଣଙ୍କର ବି ସହଯୋଗ ନିହାତି ଆବଶ୍ୟକତା ପଡ଼ୁଛି। ପୁଣି ଥରେ ଓଡ଼ିଆର ଯେଉଁ ଫିଲ୍ମ ଥିଲା ସେ ଫିଲ୍ମ ଜଗତକୁ ପୁଣି ଥରେ ପୁନରୁଦ୍ଧାର କେମିତି କରାଯିବ ତା ପାଇଁ ଆପଣଙ୍କର କହୁଛି। ଦିନ ବଦଳୁଛି, ଟେକ୍ନୋଲୋଜି ବଦଳୁଛି, ଲୋକ ବଦଳୁଛନ୍ତି, ଦର୍ଶକ ବଦଳୁଛନ୍ତି, ଦର୍ଶକଙ୍କର ଆଭିମୁଖ୍ୟ ଆଉ ଗ୍ରହଣ କ'ଣ କରିବେ ସେ କଥା ମଧ୍ୟ ବଦଳୁଛି। ବର୍ତ୍ତମାନ ଅବସ୍ଥାରେ 1999 ମସିହାରେ ଏତେ ବଡ଼ ଆମର ଝଡ଼ ତୋଫାନ ହେଲା, ଶହ ଶହ ଆମର ସିନେମା ହଲ୍ ଭାଙ୍ଗିଗଲା, ତଥାପି ଆମେ ବଞ୍ଚିଲୁ, ତଥାପି ଚେଷ୍ଟା କଲୁ, ତଥାପି ବଞ୍ଚିକିରି ଆସିଲୁ। କିନ୍ତୁ ବର୍ତ୍ତମାନ ଯେଉଁ ଅବସ୍ଥା ସେ ଅବସ୍ଥାରେ ଆପଣମାନେ ଦେଖିବେ ପ୍ରେକ୍ଷାଳୟ ପ୍ରାୟ ଏକଦମ ସୀମିତ ହୋଇଗଲାଣି। 1, 2 ଚଳଚ୍ଚିତ୍ର ବନାଉଥିଲୁ ଆମେ ଯେତିକି ପଇସାରେ, ବର୍ତ୍ତମାନ ତା'ର ସିଏ 50 ଗୁଣ ଅଧିକା ହୋଇଗଲାଣି ଗୋଟେ ଚଳଚ୍ଚିତ୍ର ବନାଇବା ପାଇଁକି। ତା ମାନେ କ'ଣ ହେଲା, ଇକୋନୋମି ଫେଲ୍ କଲା, କଷ୍ଟ ଅଫ୍ ପ୍ରଡ଼କ୍ସନ୍ ବଢ଼ିଗଲା, କଲେକ୍ସନ୍ ତା'ଠୁ କମିଗଲା, ଯିଏ ଫିଲ୍ମ କଲେ ସମସ୍ତେ ଲସ୍ କଲେ। ତେଣୁ ଏ ଅବସ୍ଥାରେ ଆପଣମାନେ ଦେଖୁଥିବେ ଯେ ବର୍ଷ ବର୍ଷ ଧରିକି କଳିଙ୍ଗ ଷ୍ଟୁଡ଼ିଓ କିଭଳି ଭାବରେ ପଡ଼ି ରହିଲା। ବର୍ତ୍ତମାନ ମୋର ଆପଣଙ୍କର ପ୍ରଶ୍ନର ଉତ୍ତର ହେଉଛି ଯେ ପୁଣି ସେ କଥା ଫେରିବ, କେମିତି ଫେରିବ ନା, ଏଇ ଯେଉଁ ସିନେ ଆସୁଛି ଆଇକନ୍ ସିନେ ସବୁ ମଲ୍ଟିପ୍ଲେସେସ୍ରେ ଯେଉଁ ହେଉଛି, ସେଠି ଯେଉଁ କ୍ୱାଲିଟିର ଅଡ଼ିଏନ୍ସ ଯିବେ ସେମାନେ ଓଡ଼ିଆ ଚଳଚ୍ଚିତ୍ର ଦେଖିବାକୁ ପସନ୍ଦ କରିବେ। କାରଣ ମୁଁ ଯେତେବେଳେ ବାହାରେ ବୁଲିଛି, ଆମେରିକା ଲଣ୍ଡନ ହେଉ କି କାଏରୋ ହେଉ, ଯେଉଁଠି ଆମର ଓଡ଼ିଆମାନେ ଅଛନ୍ତି ସମସ୍ତେ କୁହନ୍ତି ଆମେ ସେ ପୁରୁଣା ଫିଲ୍ମ ଏପର୍ଯ୍ୟନ୍ତ ଦେଖୁଛୁ। ତା'ମାନେ ସେଇ ପୁରୁଣାରେ ଯେଉଁ କଣ୍ଟେଣ୍ଟ ଥିଲା, ଯେଉଁଥିରେ ମାଟିର ମହକ ଥିଲା, ସେ ମାଟିର ମହକ ଫିଲ୍ମ ଯଦି ଚାଲିବ ତାହେଲେ ଇଏ ଯେଉଁ ବର୍ତ୍ତମାନ ସିନେମା ହଲ୍ ସବୁ ପୁରୁଣା ଜାଗାରେ ନୂଆ ସିନେମା ହଲ୍ ତିଆରି ହେଉଛି, ମଲ୍ ତିଆରି ହେଉଛି ଏବଂ ଡିଜିଟାଲ ସିନେମା ତିଆରି ହେଉଛି, ସେଇଥିରେ ନିଶ୍ଚିତ ଭାବରେ ମୁଁ ଭାବୁଛି ଯେ ଭାଗ୍ୟ ବଢ଼ି ରହିବ ଓଡ଼ିଆ ପିକ୍ଚର।